ଶୁଣ୍ଢ ନ ଥିବା ହାତୀଛୁଆ କଥାଟା ଶୁଣିବାକୁ ଅଜବ୍ ଲାଗିପାରେ କିନ୍ତୁ ଏହା ସତ ବିନା ଶୁଣ୍ଢ ଥିବା ଏକ ହାତୀଛୁଆ ଠାବ ହୋଇଛି କେରଳର ଆଥିରାପାଲି ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଛୁଆ ହାତୀ ସ୍ଥାନୀୟ ଲୋକେ ଏହି ଛୁଆ ହାତୀକୁ ଗୋଠ ମଧ୍ୟରେ ଠାବ କରିଥିବା ଜଣାପଡ଼ିଛି ଦେଖନ୍ତୁ ଏହି ଚିତ୍ରଟିକୁ ହାତୀଛୁଆଟିର କାନ ଅଛି ହେଲେ ତାର ଶୁଣ୍ଢ ନାହିଁ ହାତୀଛୁଆଟିର ଏହି ଦୃଶ୍ୟଟି ବେଶ୍ କୌତୁହଳ ଲାଗୁଛି ଯାହାର ମଜା ନେଇଥିଲେ ଦେଖୁଥିବା ଦର୍ଶକ ପରେ ଏହି ଫଟୋ କ୍ୟାମେରାରେ କେହି ଜଣେ କଏଦ କରିଥିଲା ଏନେଇ ଘଟଣା ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ ପରେ ବନ ବିଭାଗ ମଧ୍ୟ ହାତୀଛୁଆଟିକୁ ଖୋଜିବା ଆରମ୍ଭ କରିଦେଇଛି କିନ୍ତୁ ଏ ପର୍ଯ୍ୟନ୍ତ ହାତୀଛୁଆର କୌଣସି ସନ୍ଧାନ ମିଳିନାହିଁ ବୋଲି କହିଛନ୍ତି ବନ ବିଭାଗର ଅଧିକାରୀ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଶୁଣ ନଥିବା ଛୁଆ ହାତୀଟି କେରଳର ଅଥରାପାଲି ପରିସର ମଧ୍ୟରେ ଥିବା ଏଜୁଟୁମୁଗୁରମ୍ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏହାରି ଭିତରେ ବନ ବିଭାଗ ମଧ୍ୟ ଖୋଜିବା ପ୍ରକ୍ରିୟା ଜାରି ରଖିଛି ହେଲେ ଶୁଣ୍ଢ ନଥିବା ହାତୀଟି ଜେନେଟିକ୍ଜନିତ ନା ହିଂସ୍ର ଜନ୍ତୁଙ୍କ ଦ୍ୱାରା ଆକ୍ରମଣ ଯୋଗୁଁ ଏଭଳି ଦିଶୁଛି ତାକୁ ନେଇ ଖୋଳତାଡ଼ କରାଯାଉଛି ଏହା ଏକ ଆକ୍ରମଣ ଜନିତ ହୋଇପାରେ ବୋଲି ସନ୍ଦେହ କରିଛନ୍ତି ବନ ବିଭାଗର କର୍ମଚାରୀ ସୂଚନା ଅନୁସାରେ ଜଙ୍ଗଲରେ ସାଧାରଣତଃ ଛୁଆ ହାତୀମାନେ ହିଂସ୍ରଜନ୍ତୁଙ୍କ ଆକ୍ରମଣର ଶିକାର ହୁଅନ୍ତି ବାଘମାନେ ସାଧାରଣତଃ ହାତୀଛୁଆମାନଙ୍କୁ ଆକ୍ରମଣ କରିଥାନ୍ତି ହୁଏତ ଶୁଣ୍ଢ ନ ଥିବା ହାତୀଛୁଆଟି କୌଣସି ବାଘ ଆକ୍ରମଣର ଶିକାର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ହେଲେ ଏହାର ସଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରେ ନାହିଁ କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଶୁଣ୍ଢ ନଥିବା ହାତୀଛୁଆ ବନ ବିଭାଗର ଏପରି ବେପରୁଆ କାର୍ଯ୍ୟ ପାଇଁ ହଜାର ହଜାର ବନ୍ୟପ୍ରାଣୀଙ୍କ ଜୀବନ ମଧ୍ୟ ଦେଇଛି ଆଉ କେବେ ସଜାଗ ହେବ ବନ ବିଭାଗ ଅକାଳରେ ବଳିପଡ଼ି ଜୀବନ ହିଁ ତ ଶୁଣ୍ଢ ନ ଥିବା ହାତୀର ଜୀବନ ତେଣୁ ବନ ବିଭାଗ ସୁରକ୍ଷିତ ହେଲେ ବନ୍ୟପ୍ରାଣୀମାନେ ମଧ୍ୟ ମୁକ୍ତ ଭାବରେ ନିଜର ଜୀବନ ବଞ୍ଚିପାରିବେ ଏଥିରେ ଥିଲେ ହେଲେ ସନ୍ଦେହ ନାହିଁ